ଏବେ ଆସୁଛି ଏକ ଖୁସି ଖବର ଏବଂ ଆପଣଙ୍କୁ ଏବେ ପଞ୍ଚାୟତକୁ ଯିବାକୁ ପଡ଼ିବନି, ଏଣିକି ଘରେ ବସି ପହଞ୍ଚିଯିବ ରାସନ ଚାଉଳ ଆଣିବାକୁ ଆପଣଙ୍କୁ ପଞ୍ଚାୟତକୁ ଯିବାକୁ ପଡ଼ିବନି। ତେବେ ଏ ଭିଡ଼ିଓରେ ଆମେ ଜାଣିବା ଯେ ଏହି ଖବର ଉପରେ ଏବଂ ସରକାରଙ୍କ ଘୋଷଣା ପରେ ପହଞ୍ଚିବ ରାସନ। ତେବେ ସରକାର କ'ଣ ଗାଇଡ଼ଲାଇନ୍ ରଖିଛନ୍ତି, କ'ଣ ନିୟମ ରଖିଛନ୍ତି ଏବେ ଆମେ ଜାଣିବା। ଆଉ ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛନ୍ତି ଚ୍ୟାନେଲଟି ଗୋଟେ ସବସ୍କ୍ରାଇବ କରିକି ଅଲ୍ ନୋଟିଫିକେସନ୍ ବେଲ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତେବେ ରାସନ କାର୍ଡ଼ରେ ନୂଆ ନିୟମ ଲାଗୁ, ଆଉ ନୂଆ ସରକାରଙ୍କ ବଡ଼ ଘୋଷଣା ହେଉଛି ରାଜ୍ୟରେ ଓଡ଼ିଶାରେ ମହାନ ସରକାରଙ୍କ ଆରମ୍ଭ ହେବା ଦିନଠାରୁ ବଡ଼ ବଡ଼ ପଦକ୍ଷେପ ନିଆଯାଉଛି, ଆଉ ଓଡ଼ିଶାରେ ପ୍ରଥମ ଥର ବିଜେପି ସରକାର ହୋଇଛି, ଆଉ ମୋହନ ମାଝୀ ଏବେ ଆକ୍ଟିଭ୍ ମୋଡ଼ରେ ଅଛନ୍ତି। ଏହି କ୍ରମରେ ବିଧାନସଭା ଅଧିବେଶନରେ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି ରାଜ୍ୟ ସରକାର, ଗୋଟିଏ ପରେ ଗୋଟିଏ ବଡ଼ ପଦକ୍ଷେପ ନେଇ ଉଦାହରଣ ସୃଷ୍ଟି କରିଛନ୍ତି ରାଜ୍ୟ ସରକାର। ଏବେ ରାସନ କାର୍ଡ଼କୁ ନେଇ ବିଧାନସଭାଙ୍କ ବଡ଼ ଘୋଷଣା କରିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ରାଜ୍ୟର ଲକ୍ଷ ଲକ୍ଷ ରାସନ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଘୋଷଣା କରାଯାଇଛି। ବିଧାନସଭା ଅଧିବେଶନରେ ରାସନ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଘୋଷଣା କରାଯାଇଥିବା ବେଳେ ଖୁବ୍ ଶୀଘ୍ର ଏହା କାର୍ଯ୍ୟକାରୀ ହେବ ବୋଲି ଯୋଗାଣ ମନ୍ତ୍ରୀ କହିଛନ୍ତି। ଏଣିକି ଘରେ ବସି ଚାଉଳ ପାଇବେ ରାସନ କାର୍ଡ଼ ହିତାଧିକାରୀ। ଯେଉଁମାନେ ପଞ୍ଚାୟତ ଅଫିସ ଆସିପାରୁନାହାନ୍ତି ସେମାନଙ୍କ ଘରେ ଚାଉଳ ପହଞ୍ଚାଇବା ପାଇଁ ବ୍ୟବସ୍ଥା କରୁଛନ୍ତି ରାଜ୍ୟ ସରକାର। ତେବେ ପଞ୍ଚାୟତକୁ ଯେଉଁମାନେ ଚାଉଳ ଆଣିବାକୁ ଆସିପାରୁନାହାନ୍ତି ସେମାନଙ୍କ ପାଇଁ ଘରେ ଚାଉଳ ପହଞ୍ଚାଇବା ପାଇଁ ବ୍ୟବସ୍ଥା କରୁଛନ୍ତି ସରକାର। ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି ଯେଉଁମାନେ ନିଜେ ଆସି ରାସନ କାର୍ଡ଼ ନେବାକୁ ଅସମର୍ଥ ସେମାନେ ଘରେ ପହଞ୍ଚିବ ରାସନ, ତେବେ ଆସିବାକୁ ପଡ଼ିବ ନାହିଁ। କେବଳ ସେତିକି ନୁହେଁ, ଯେଉଁମାନଙ୍କର ବୟସ ଅଧିକ ତାଙ୍କ ଟିପଚିହ୍ନ କାମ କରୁନାହିଁ ସେମାନଙ୍କ ପାଇଁ ସ୍ୱତନ୍ତ୍ର ଆପ୍ ଆଣିବେ ସରକାର। ଦେଖନ୍ତୁ, ଏହି ଛୋଟିଆ ଅପଡେଟ୍ଟି ଆପଣଙ୍କ ପାଖକୁ ପହଞ୍ଚିବାକୁ ମୁଁ ପ୍ରୟାସ କଲି, ଆଉ ସରକାରଙ୍କ ବଡ଼ ଘୋଷଣା ହୋଇଛି ଏବେ ସମସ୍ତ ପଞ୍ଚାୟତରେ ମଧ୍ୟ ଲାଗୁ ହେବ ବୋଲି ଏହା କୁହାଯାଇଛି। ଆଉ ଘରେ ବସି ଏବେ ରାସନ ପାଇବେ, କେଉଁମାନେ ପାଇବେ ତାହା ମଧ୍ୟ ଜାଣିପାରିଲେ ଯେ ଯେଉଁମାନେ ରାସନ ଚାଉଳ ଆଣିଯିବାକୁ ପଞ୍ଚାୟତ ଯାଇପାରୁନାହାନ୍ତି ସେମାନଙ୍କୁ ମଧ୍ୟ ଘରକୁ ପହଞ୍ଚାଇ ଦେବ, ଏବଂ ମେନ୍ କରି ସେମାନଙ୍କୁ ଫୋକସ୍ କରାଯାଇଛି। ଯେଉଁମାନଙ୍କର ବୟସ ଅଧିକ ହୋଇଥିବ ସେମାନେ ତ ଯାଇପାରୁନାହାନ୍ତି, ସେମାନଙ୍କ ପାଇଁ ଏହି ସୁଯୋଗ ବ୍ୟବସ୍ଥା କରୁଛନ୍ତି ସରକାର। ତେବେ ଏମିତି ଭିଡ଼ିଓ ଆଗକୁ ଆପଣମାନେ ଏଭଳି ଇନଫର୍ମେସନ୍ ଭିଡ଼ିଓ ସର୍ବପ୍ରଥମେ ଦେଖିବାକୁ ହେଲେ ଚ୍ୟାନେଲଟି ଗୋଟେ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ ବେଲ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ଧନ୍ୟବାଦ।